ଆଚ୍ଛା ପିଲାମାନେ, ସମସ୍ତେ ଆସିଛ ତ? ହଉ, ତାହେଲେ ଡେରି ନକରି ଆମେ କ୍ଲାସଟା ଆରମ୍ଭ କରିବା। ଆଜି ଆମେ ସ୍ୱରବର୍ଣ୍ଣ ପଢ଼ିବା। ଅ, ଦେଖ ପିଲାମାନେ, ଏଇଟା ହଉଛି ଅ। ଆକୁ ଆମେ ଲେଖିବା ଅ। ତାପରେ ଆ, ଏଇଟା ହଉଛି ଆ। ଆକୁ ଆମେ ଲେଖିବା। ଏଇଟା ହଉଛି ଆ। ହର୍ଷଇ, ହର୍ଷଇକୁ ଆମେ ଲେଖିବା। ଏ ହେଉଛି ହର୍ଷଇ। ତା ଇଏ ହେଉଛି ଦୀର୍ଘଇ। ଆକୁ ଆମେ ଲେଖିବା। ଇଏ ହେଉଛି ଦୀର୍ଘଇ। ତାପରେ ହର୍ଷଉ, ଆକୁ ଆମେ ଲେଖିବା। ହର୍ଷଉ, ଇଏ ହେଉଛି ହର୍ଷଉ। ଦୀର୍ଘଉ, ଇଏ ହେଉଛି ଦୀର୍ଘଉ। ଆକୁ ଆମେ ଲେଖିବା ଦୀର୍ଘଉ। ରୁ, ଏ ହେଉଛି ରୁ। ଆକୁ ଆମେ ଲେଖିବା ରୁ। ଏ ହେଉଛି ରୁ। ଦୀର୍ଘ ରୁ, ଇଏ ହେଉଛି ଦୀର୍ଘ ରୁ। ଆକୁ ଆମେ ଲେଖିବା। ଇଏ ହେଉଛି ଦୀର୍ଘ ରୁ। ଏ, ଆକୁ ଆମେ ଲେଖିବା ଏ। ତାପରେ ଐ, ଇଏ ହେଉଛି ଐ। ଆକୁ ଆମେ ଲେଖିବା ଐ। ଇଏ ହେଉଛି ଐ। ଓ, ଇଏ ହେଉଛି ଓ। ଆକୁ ଆମେ ଲେଖିବା। ଇଏ ହେଉଛି ଓ। ଔ, ଇଏ ହେଉଛି ଔ। ଆକୁ ଆମେ ଲେଖିବା। ଦେଖ ପିଲାମାନେ, ଏଇଟା ହେଉଛି ଔ। ତାପରେ ଆର ଶବ୍ଦ ଯାକ ଆମେ ପଢ଼ିବା। ଆସ, ଆମେ ସ୍ୱରବର୍ଣ୍ଣର ଶବ୍ଦ ଯାକ ପଢ଼ିବା। ଅ, ଅରେ ଅରଟ। ଆ, ଆରେ ଆତ। ହର୍ଷଇ, ହର୍ଷଇରେ ଇଟା। ଦୀର୍ଘଇ, ଦୀର୍ଘଇରେ ଇସ। ହର୍ଷଉ, ହର୍ଷଉରେ ଉଇ। ଦୀର୍ଘଉ, ଦୀର୍ଘଉରେ ଉଖଳ। ରୁ, ରୁରେ ଋଷି। ଦୀର୍ଘ ରୁରେ କିଛି ଶବ୍ଦ ନଥାଏ। ଏ, ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। ଆଚ୍ଛା ପିଲାମାନେ, ଆମ ଏ ପାଠପଢ଼ା କେମିତି ଲାଗିଲା? ଆଗକୁ ଏମିତି ଭିଡ଼ିଓ ଆସିବ।